ପୁଲିସ ବିରୋଧରେ ମହାମେଳି, ମେଳି ବାନ୍ଧିଲେ ପୀଡ଼ିତ ପରିବାର। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଜୋଙ୍ଗ ଥାନା ସମ୍ମୁଖର, ଯେଉଁଠି ଗ୍ରାମବାସୀ, ସର୍ବଦଳୀୟ ନେତା ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପୁଲିସ ବିରୋଧରେ ପ୍ରତିବାଦ କରାଯାଉଛି। ନୂଆପଡ଼ା ଜୋଙ୍ଗ ଥାନା ବିରୋମାଲ ଗାଁର ଦଳିତ ଯୁବକ ଡିଗେଶ୍ୱର ବିଭାର ମୃତ୍ୟୁ ଘଟଣାକୁ ନେଇ ଏହି ପ୍ରତିବାଦ। ବିରୋମାଲ ଗାଁର ଡିଗେଶ୍ୱର ବିଭାର ଏବଂ ସେହି ଗାଁର ଯୁବକ ହରିଶ ସାହୁ ଖରିଆର ରୋଡ୍ ଯାଇଥିଲେ। ମାର୍ଚ୍ଚ 5 ତାରିଖ ଜୋଙ୍ଗ ଥାନା ଜେଞ୍ଜରା ଗାଁଠାରେ ଡିଗେଶ୍ୱର ବିଭାରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ପରେ ଖବର ପାଇ ଜୋଙ୍ଗ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ଆଜକୁ ମାସେ ହେବ ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବାପା କେଜୁ ବିଭାର। 4 ତାରିଖ ନୁ ମୋର ପିଲାର ମର୍ଡ଼ର ହେଲା। ଏଇଟା ହରେଶ ସାହୁ ମୋର ପିଲାକେ ଆଜି ମାରିଛେ। ଆର୍ ଇ ସେ କହୁଛେ କି ମୁଇଁ ନି ଜାନେ, ଇ ଜାନେ, ସେ ହରେଶ ସାହୁ ମୋର ପିଲାକେ ହିଁ ମାରିଛେ ଆର୍ ଝୁଟ ମାରୁଛେ, ଥାନାରେ ଝୁଟ ମାରୁଛେ। ସେ ପୁଲିସ କିଛି ନି କରବାର, ତାକେ ପୁଲିସ ଛିଁବାର ବି ନି। ପୁଲିସ କାଁ ଯେ ଛିଁବା, ତାକେ ତ ପଇସା ମିଳୁଛେ, କାଁ ଯେ ଛିଁବା, ଲାଖେ ଲାଖେ ମିଳୁଛେ। ଯେଉଁ ଘଟଣାବଳୀଟା ସମ୍ପୂର୍ଣ୍ଣ ମର୍ଡ଼ର ଉପରେ ସନ୍ଦେହ ଜାତ ହେଉଛି, ଏଣୁକରି କମିଟି ଆର ସତ୍ୟତା ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫାଇଣ୍ଡିଂସ ପରେ କମିଟି ବିଭିନ୍ନ ସ୍ପଟ୍କେ ଯିବ, ବିଭିନ୍ନ ଗାଁମାନଙ୍କର ଏଭିଡ଼େନ୍ସ ସେଠାକୁ ଯିବ, ପୋଲିସ ଆୟୋଗ ସାଙ୍ଗେ ମଧ୍ୟ ଯାଇକି ଆଲୋଚନା କରିବା ଏବଂ ତାପରେ ଗୋଟେ ଡେଟ୍ ଫିକ୍ସ କରାଯିବ। ସେଇ ଡେଟ୍ରେ ଏସ୍ପି ଅଫିସ୍ ଘେରାଉ କରିବା ପାଇଁ ଗୋଟେ ଯୋଜନା ତିଆରି ହୋଇଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପୋଲିସର ସ୍ଥାଣୁତା ଏବଂ ଅପାରଗତାକୁ ନେଇ ପରିବାର ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଡିଗେଶ୍ୱର ବିଭାରକୁ ତାଙ୍କ ଗାଁର ଜଣେ ଯୁବକ ହରିଶ ସାହୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ହରିଶକୁ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ହତ୍ୟାରେ ସାମିଲ ଥିବା ସନ୍ଦେହ କରିଛନ୍ତି। ମାସେ ହୋଇଥିଲେ ମଧ୍ୟ କାହିଁକି ପୋଲିସ ଗିରଫ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟ। ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ସ୍ଥିତି ଆମେ ଯାହା ବୁଝିଲୁ, ନିଶ୍ଚିତ ଭାବରେ ଏ ଗୋଟେ ହତ୍ୟା ଷଡ଼ଯନ୍ତ୍ର ହିସାବରେ ଗୋଟେ ହତ୍ୟା ହୋଇସାରିଛେ ଏବଂ ତାର ସଙ୍ଗେ ଯେନ୍ ପିଲା ଥିଲା ହରେଶ, ସେ ପିଲା ଆସିକରି ଘରେ ଶୁଇଲା, ଘରବାଲେ ତାଲା ଦେଇକରି ଭାଗ ଗଲେ, ସେ କିଛି ନେଇ କହିଲା ଏବଂ କହିଲା ଯେ ନେଇ ଲୋକ ଗୋଟେ ମାରି ଆସିଥିଲା ବୋଲିକି କହୁଛନ୍। ଯଦି ଲୋକ ଗୋଟେ ମାରି ଆସିଥିଲାଟା ସଙ୍ଗେ ବସବାର ଲୋକ କହୁଛେ ପୋଲିସ, ତାହେଲେ ମୂର୍ଖ ଏଇ ପୋଲିସ ଯେ ସେ କହୁଛି ଯେ ସେଟା ଏଇଟା ଆକ୍ସିଡେଣ୍ଟ ବୋଲି କହୁଛେ। ଡିଗେଶ୍ୱର ବିଭାରର ପରିବାରର ଲୋକ ଯଦି ହତ୍ୟା ଅଭିଯୋଗ ଆଣୁଛନ୍, ତାହେଲେ ପୋଲିସକେ ତୁରନ୍ତ ଏ ଘଟଣାର ସତ୍ୟାସତ୍ୟ ଲୋକଙ୍କ ସାମ୍ନାକେ ଆଣବାକେ ପଡ଼୍ବା। ଗୋଟେ ମାସ ହେଇଗଲା, ପୋଲିସ ଯଦି ହତ୍ୟାର ପଛରେ ଘଟଣା କାଣା ଅଛେ ତାର ସତ୍ୟତାକେ ଯଦି ନେଇ ଆଣବା, ତାହେଲେ ଲୋକ ଆଉ ପରିବାରର ଲୋକ ଗ୍ରାମବାସୀ ପୋଲିସର ନିଷ୍କ୍ରିୟତା ଉପରେ ସନ୍ଦେହ କରିବେ ଏକା। ଏଥିରେ ଦୁଇ ମତ କିଛି ନାହିଁ ନା। ଡିଗେଶ୍ୱର ବିଭାଗକୁ କେମିତି ତାଙ୍କର ଯେଉଁ ମୃତ୍ୟୁ ହୋଇଛି ତାର ତଦନ୍ତ ନିରପେକ୍ଷ ଏବଂ ତାଙ୍କୁ ଯେମିତି ନ୍ୟାୟ ଦିଆଯିବା ନିମନ୍ତେ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଆଗାମୀ ଦିନରେ ଗୋଟେ ପବ୍ଲିକ ତରଫରୁ, ଜନସମାବେଶ ତରଫରୁ ଗୋଟେ ସ୍ପେଶିଆଲ ଟାସ୍କ ଫୋର୍ସଟେ ଗଠନ କରାହୋଇଛି, ତଦ୍ୱାରା 21 ଜଣିଆ କମିଟି ସମସ୍ତେ ତଦନ୍ତରେ ସମସ୍ତେ ସହଭାଗୀ ହେବେ ଏବଂ ବୋଲେ ନିରପେକ୍ଷ ଭାବେ ଯେମିତି ତଦନ୍ତ ହେବ ଆଉ ବୋଲେ ଶୋକସନ୍ତପ୍ତ ପରିବାରକୁ ଯେମିତି ନ୍ୟାୟ ମିଳିବ ତାହା ଆମ ସମସ୍ତଙ୍କର ଦାବି। ତେବେ ମାସେ ହେବ କାହିଁକି ଚୁପ୍ ବସିଛି ପୋଲିସ, ନା ଘଟଣା ପଛରେ ରହିଛି ବଡ଼ବଡ଼ିଆ ଲୋକଙ୍କ ହାତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ।